କଥା ଏବେ କହୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏଥିରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ପ୍ରଶ୍ନ ସୌମ୍ୟଙ୍କ ବାପା ପଚାରିବା ପାଇଁ ଚାହୁଁଛନ୍ତି। ତଦନ୍ତର ଗତି ବା ଦିଗକୁ ନେଇକି ମୂଳରୁ ଅଭିଯୋଗ ହେଉଥିଲା ଯେ ଇଏ ବାଟବଣା ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି ଆଜି ଯାହା ପ୍ରେସ୍ ବ୍ରିଫ୍ରେ କହିଲେ, ତାହା ସବୁ ସବୁ ଠିକ୍ କହିଲେ, ସବୁ ସତ କହିଲେ? ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇଛି, ଏ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚର ଯେଉଁ ବିଶ୍ୱସନୀୟତାକୁ ହରାଇ ବସିଲା। ଗୋଟିଏ ଗୋଟିଏ କରି ମୁଁ ଯିବି। ଚାର୍ଜସିଟ୍ ବିଦ୍ୟାଭାରତୀ ନାଁରେ ଦିଆଗଲା 285/304A। ଆମେ ବୁଝିବା 304A କ'ଣ। ଇଫ୍ ଏନି ପର୍ସନ୍ କଜ୍ ଡେଥ୍ ଅଫ୍ ଏ ପର୍ସନ୍ ବାଇ ଡୁଇଂ ଏନି ନେଗ୍ଲିଜେଣ୍ଟ ଆକ୍ଟ, ମାନେ କୌଣସି ଲୋକ ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ମାନେ ନେଗ୍ଲିଜେଣ୍ଟ ଭାବରେ କରୁଥାଏ, ଆଉ ତା ଫଳରେ ଗୋଟେ ଲୋକ ମରୁଥାଏ, ତାହେଲେ ସେଟାକୁ ତା ପାଇଁ ଦଫା ହେଉଛି 304A, ଯେଉଁଟା ଆକ୍ସିଡେଣ୍ଟ ଆମେ କହୁଛୁ। ଏଠି ଯାହା ଡାଇଂ ଡିକ୍ଲାରେସନ୍ ଅଛି, ସୌମ୍ୟର ନା ବିଦ୍ୟାଭାରତୀ ତ କିଛି ଆକ୍ଟ କରୁନଥିଲେ, ଯାହା ଆକ୍ଟ ହେଇଛି ସୌମ୍ୟରଞ୍ଜନଙ୍କର ଡାଇଂ ଡିକ୍ଲାରେସନ୍ ଅଛି। ଆକ୍ଟ କ'ଣ ନା, ସିଏ କିଛି କାଗଜପତ୍ର ଜଳାଉଥିଲେ, ଦୁର୍ଘଟଣା ବଶତଃ ଲ୍ୟାମ୍ପଟା ଲାଗିଗଲା, ଲ୍ୟାମ୍ପଟା ପଡ଼ିକି ତାଙ୍କ ଦେହରେ ନିଆଁ ଲାଗିଲା। ଏଠି ଯଦି ବିଦ୍ୟାଭାରତୀ ଏଇ କାମ କରୁଥାନ୍ତେ ଆଉ ସୌମ୍ୟରଞ୍ଜନ ଦେହରେ ନିଆଁ ଲାଗିଥାନ୍ତା, ତାହେଲେ ସେ ଯେଉଁ 304A ଦଫାଟା ଲାଗିଥାନ୍ତା। ଏଠି ବିଦ୍ୟାଭାରତୀ ନାଁରେ ଆଜ୍ଞା 304A ଦଫା ଲାଗିବ କେମିତି, ତାର ଇନଗ୍ରିଡିଏଣ୍ଟ କାହିଁ? ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଡାଇଂ ଡିକ୍ଲାରେସନ୍ ଅଛି, ସେ ଡାଇଂ ଡିକ୍ଲାରେସନ୍ଟା ହେଉଛି ଗୋଟେ ସବଷ୍ଟାନ୍ସିଭ୍ ପିସ୍ ଅଫ୍ ଏଭିଡେନ୍ସ, ତାରି ଆଧାରକୁ ମଧ୍ୟ କରିକି କନଭିକ୍ସନ୍ ପସିବୁଲ୍ ଅଛି। କିନ୍ତୁ ଏଠି ଯେଉଁ ଡାଇଂ ଡିକ୍ଲାରେସନ୍ ଅଛି, ତାର ପାରିପାର୍ଶ୍ୱିକ ଅବସ୍ଥା ତାକୁ ମ୍ୟାଚ୍ କରୁଛି ତ? ସେ ଜାଗାରେ ଯେଉଁ ଡାଇଂ ଡିକ୍ଲାରେସନ୍ ଅଛି, କିଛି କାଗଜ ପଡ଼ୁଥିଲା ବେଳେ ଲ୍ୟାମ୍ପ ପଡ଼ିକି ଭାଙ୍ଗିଗଲା, ଆଉ 95% ଜଳିଗଲା, ସେ ଲ୍ୟାମ୍ପରେ କେତେ ତେଲ ଥିଲା? ଗୋଟେ ଲୋକ 95% ଜଳିଯାଉଛି, ଯିଏକି ଜଣେ ACF ନିଆଁ ଲିଭେଇବାର ଟ୍ରେନିଂ ନେଇଛି, ଯେତେବେଳେ ତା ଦେହରେ ନିଆଁ ଲାଗିଲା, ସିଏ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିନଥିବ କି? ଯଦି ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲା, ତାହେଲେ ଘର ଭିତରେ ଅନ୍ୟ କୌଣସି ଜିନିଷ କେମିତି ନିଆଁ ଲାଗିଲା ନାହିଁ? ସେ ଘର ଭିତରେ ଚିହ୍ନବର୍ଣ୍ଣ କାହିଁକି ନାହିଁ? ସେ ସ୍ଥାନରୁ କାହିଁକି ପୋଡ଼ା କାଗଜ ନାହିଁ? ସେ ଜାଗାରେ କାହିଁକି ଭଙ୍ଗା ଲ୍ୟାମ୍ପ ନାହିଁ? ଆର ଉତ୍ତର ତ ଦେଲେ ନାହିଁ ସଞ୍ଜୀବ ପଣ୍ଡା ସାହେବ, ଆଜ୍ଞା ଚାର୍ଜସିଟ୍ ଦେଲେ। ବର୍ତ୍ତମାନ ସିଏ ସଞ୍ଜୀବ ପଣ୍ଡା ସାର୍ କହିଲେ ଯେ ତାଙ୍କର ବୈବାହିକ ଜୀବନ ଭଲ ନଥିଲା। କାହିଁକି ନଥିଲା? ସେଥିରେ DFO ରୋଲ୍ଟା କ'ଣ ଥିଲା? ତାକୁ ତଦନ୍ତ କଲେ କି? ଯେଉଁ ଦାବି ରଖିଥିଲେ ସୌମ୍ୟରଞ୍ଜନଙ୍କର ବାପା, ଯେ ଏଠାରୁ ମାନେ ପାର୍ଲାଖେମୁଣ୍ଡିରୁ ଅନ୍ୟତ୍ର DFOଙ୍କର ବଦଳି କରିକି ତଦନ୍ତ କଲେ ଠିକ୍ ତଦନ୍ତ ହେବ, ସେ କଥା କଲେ କି? ସେସବୁ କଥା କିଛି ନ କରିକି କେବଳ ଜଣେ ଅଫିସରଙ୍କୁ ସୁରକ୍ଷା ଦେବା ପାଇଁ ଏ ପ୍ରକାରର ଚାର୍ଜସିଟ୍ ଦେଇଛନ୍ତି, ଯେଉଁ ଚାର୍ଜସିଟ୍ରେ ମଧ୍ୟ କିଛି ଯେହେତୁ ଇନଗ୍ରିଡିଏଣ୍ଟ ନାହିଁ, ବିଦ୍ୟାଭାରତୀ ପଣ୍ଡା ବି ମଧ୍ୟ ସେଥିରେ ଖଲାସ ହେବେ, କାରଣ ବେସିକ୍ ଇନଗ୍ରିଡିଏଣ୍ଟ 304A ର ସେ ନାହିଁ ଏ କେସ୍ରେ।